ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର କୁନି ବାଳୁଙ୍ଗାଟିଏ। ମୁଁ କେତେ ସୁନ୍ଦର ବାଜା ବଜାଉଛି ଦେଖିଲେ। ଆଜି ମୋ ଆଈ କହିଲେ, "ବାବୁନୁ, ଟିକେ ଠାକୁର ପୂଜା କରିଦେ, ମୋ ଆଖି ଅପରେସନ ହେଇଛି, ତୁ ଟିକେ କରିଦେ।" ମୁଁ ଆଉ କହିଲି, "ହଉ ଆଈ, ମୁଁ ଯାଉଛି, ଠାକୁର ଘରେ ଯାଇ ପୂଜା କରିଦେଇ ଆସିବି।" ମୋ ବାବିଙ୍କର ବି ଗୋଡ଼ ଭାଙ୍ଗି ଯାଇଛି, ବାବିଙ୍କର ଅପରେସନ ହେଇଛି। ମୁଁ କହିଲି, "ହଉ ଆଈ, ମୁଁ ଯାଉଛି, ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେବି।" ଆସିକି ଧୂପକାଠି ନେଉଛି। ମତେ ମୋ ସାନ ଆଈ ମତେ ବତେଇ ଦଉଛନ୍ତି କେମିତି ପୂଜା କରିବି। ମୁଁ ବାଜା ବି ବଜଉଛି ତା ଦେହରେ। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ। ମୋ ଠାକୁର ଜଲ୍ଦି ଜଲ୍ଦି, ମୋ ଆଈ ମୋ ବାବିକୁ ଠିକ୍ କରିଦେବେ। ଠିକ୍ କରିଦେଲା ପରେ ମୁଁ ଠାକୁରଙ୍କୁ ଗୋଟେ ଚକୋଲେଟ୍ ଦେବି। ତ ଠାକୁର କେତେ, ଠାକୁରଙ୍କୁ ଡାକୁଛି, ଜଲ୍ଦି ଜଲ୍ଦି ଭଲ କରିଦେବେ। ଆସିଲି ପୂଜା କରିବାକୁ ଠାକୁର ଘରୁ। ପୂଜା କରିକି, ମତେ ଠାକୁରଙ୍କୁ ପୂଜା କରିବାକୁ ବହୁତ ଭଲ ଲାଗେ। ମୁଁ ବାଜା ବି ପକେଇଛି ସାଙ୍ଗମାନେ। ମତେ ବାଜା ବି ବହୁତ ବଢିଆ ବଜେଇ ଆସେ, ଜାଣିଛ ନା? ମୁଁ କେ ମୁଁ ମତେ ମୁଁ ଗୋଟେ ଭାଇ, ଗୋଟେ ଭାଇର ଭିଡିଓ ଦେଖେ। ସେ ସେମିତି ସବୁବେଳେ ବାଜା ବଜଉଥାଏ। ମୁଁ ତାଠୁ ଦେଖିକି ସେମିତି ବାଜା ବଜେଇ ଦଉଛି ଟିକେ ଟିକେ। ଆଉ ବାଜା ବଜେଇକି ଠାକୁରଙ୍କୁ ପୂଜା କରିସାରିଲା ପରେ ଆଈ କହିଲା, "ତୁ ମୁଣ୍ଡିଆ ମାରେ ବାବୁନୁ।" ମୁଁ କହିଲି, "ହଁ ଆଈ, ମୁଁ ପୂଜା କରିସାରିଲେ ଜଲ୍ଦି ଜଲ୍ଦି ମୁଣ୍ଡିଆ ମାରିଦେବି।" ଟିକେ ଡ୍ୟାନ୍ସ ବି କରିଦେଲି, କୀର୍ତ୍ତନ କରିଦେଉଛି ଠାକୁରଙ୍କ ପାଖରେ। ମତେ କୀର୍ତ୍ତନ ବି ଆସେ। ମତେ କୀର୍ତ୍ତନ କରିବାକୁ ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ବାଜାଟା ପକେଇ ଦେଇକି ଟିକେ କୀର୍ତ୍ତନ କରିଦେଉଛି। ଆଉ ସେଥିପାଇଁ ମୋ ଭିଡ଼ିଓ କେତେ ଦିନ ହେଲାଣି ମୋ ମାମା ଆଣିପାରୁନଥିଲେ। ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖିଲେ, ମୁଁ କେଡ଼େ ସୁନ୍ଦର ବାଜା ବଜାଉଛି।